ସବୁତକ ରଫିଆନ୍ ଯେତେବେଳେ ଗୋଟେ ଜାଗାରେ ରହିବେ ଆଉ ସେ କିଏ ଦାଦା ତା ଭିତରେ ହବ, ସେଥିପାଇଁ ତାଙ୍କ ପୁରୀ ବୁଝାବୁଝି ହୁଏ। ଝାଳପଡ଼ାରେ ସେ ଯାଇଛି ନା ଜେଲ ଭିତରେ, ପ୍ରତ୍ୟେକ ଜେଲ ଭିତରେ ଭିତରେ ଯେତେ ଯାହା ଭଗବାନ ବି ଯଦି ଜଗିବେ ସେ ତା ଭିତରକୁ ନିଶା କାରବାର ହବ ଆଉ ବଜିଆବଜି ହବ। ସବୁତକ ରଫିଆନ୍ ଯେତେବେଳେ ଗୋଟେ ଜାଗାରେ ରହିବେ ଆଉ ସେ କିଏ ଦାଦା ତା ଭିତରେ ହବ, ସେଥିପାଇଁ ତାଙ୍କ ପୁରୀ ବୁଝାବୁଝି ହୁଏ। ଝାଳପଡ଼ାରେ ସେ ଯାଇଛି, କିଏ ତାଙ୍କର ଦାଦା ହବ, ଜେଲର ମୁରବୀ ହବ, ଗୁଣ୍ଡା ଦାଦା, ସେ ବଢ଼ିଆ ବଢ଼ି କରିକିରି ଇମେଜ୍ କରିବା ପାଇଁ କରିଛନ୍ତି। ପୋଲିସ ଯାହା ଇମିଡ଼ିଏଟ୍ ଆକ୍ସନ୍ ନେଇଛି ଏବଂ ସାଥେ ଟେକ୍ଅପ୍ କରିଛି। ନିଶା କାରବାର ବାରମ୍ବାର ସବୁ ମାନେ ଜେଲ ଗୁଡ଼ାକ ରେଡ୍ ହେଉଛି, ହବା ଦରକାର। ଜେଲରେ ଶାନ୍ତି ନ ରହିଲେ ଲୋକମାନେ ବଞ୍ଚିବେ କେମିତି? ଯେଉଁଗୁଡ଼ାକ ଯାଇଛନ୍ତି ପନିଶମେଣ୍ଟ ପାଇକିରି କହିଛି ମାନେ କେମିତି ଫେରେ ରହିବେ ଶାନ୍ତିରେ? ସେ ଫେରେ ବଞ୍ଚିବେ, ତାଙ୍କୁ ବଞ୍ଚିବାକୁ ଦିଆଯାଉ ତାହେଲେ ଭଲ ହେବ।